ନବୀନ ଓଡ଼ିଶାରେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ 40 ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକ ଯାହାର ସମୁଦାୟ ଜନସଂଖ୍ୟା 188,599। ବ୍ଲକର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରୁଛି 37 ଉଚ୍ଚ ବିଦ୍ୟାଳୟ ସମେତ 212 ଶିକ୍ଷାନୁଷ୍ଠାନ। ଏଠାରେ ରହିଛି 3,637 ନଳକୂପ, 38 ପାନୀୟ ଜଳ ଯୋଗାଣ କେନ୍ଦ୍ର। 9,91,00,000 ବ୍ୟୟରେ ନିଶ୍ଚିନ୍ତ କୋଇଲି ବ୍ଲକ ଛକଠାରୁ ଭାୟା ନେମାଳ ଦେଇ ନଗସପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କରାଯାଇଛି। ସନ୍ତପୁର ପଞ୍ଚାୟତ ଓରିକଣ୍ଟାରେ 3,00,00,000 ନିର୍ମିତ ହୋଇଛି 33/11 କେଭି ସବ୍ଷ୍ଟେସନ। 25,00,000 ବ୍ୟୟରେ କୋଲଣପୁରରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ନେମାଳ, ନଗସପୁର ଏବଂ ନଟକାଇଠାରେ ମୋଟ 37,00,000 ନିର୍ମାଣ ହୋଇଛି 3 ମାର୍କେଟ କମ୍ପ୍ଲେକ୍ସ। ବାଉନପଟି ଗାଁରେ 12,00,000 ବ୍ୟୟରେ ନିର୍ମାଣ ହୋଇଛି ସିମେଣ୍ଟ କଂକ୍ରିଟ ରାସ୍ତା। 3,00,000 ବ୍ୟୟରେ ଘଣ୍ଟାଲୋଠାରେ ଏକ ଶ୍ମଶାନ ଗୃହ ନିର୍ମିତ ହୋଇଛି। ନିଶ୍ଚିନ୍ତ କୋଇଲିଠାରେ ନିର୍ମାଣ ହୋଇଛି 1,00,000 ଲିଟର କ୍ଷମତା ବିଶିଷ୍ଟ ଉଚ୍ଚ ପାଣି ଟାଙ୍କି। 10,00,000 ବ୍ୟୟରେ ନିଶ୍ଚିନ୍ତ କୋଇଲି ମାର୍କେଟରେ ଲଗାଯାଇଛି ଷ୍ଟ୍ରିଟ୍ ଲାଇଟ୍। ପ୍ରଗତିର ପଥେ ହାତକୁ ହାତ ଧରି ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।